ଆସ ମୁଢ଼ି ଖାଇବା ଆସ ତୁ ଆସୁନୁ ପଛେ ପଛେ ଆସ ଆସ ଶୀଘ୍ର ଆସୁନି ସବୁ ମୁଢ଼ି ଖାଇବ ନା ମୁଢ଼ି ଖାଇବ ଆସ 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 ଏଇଠି ସବୁ ଖାଅ ସମସ୍ତେ ବସି ଖାଅ ଏଇଠି ଖାଅ ସବୁ ଖାଇଦିଅ ବସି ଖାଇଦିଅ এইপটে উঠি ঠিয়া তা মোরা উঠছে না করে পছ উঠি আছে ଆଉ ଗୋଟେ ଯାଇଛି ମୁଢ଼ି ଖାଇଦିଅ ସ୍ୱାସ୍ଥ୍ୟ ବହୁତ ଭାଙ୍ଗି ଖାଇଦିଅ ସବୁ ମୁଢ଼ି ଖାଇଦିଅ ଆଉ ଦିଟା ଆଣେ ଆଉ ଦିଟା ଆଣେ ହଉ ହଉ